ଜୟ ଜଗନ୍ନାଥ, welcome to tasty take. ତ ଚାଲନ୍ତୁ, ଆଜି ଆମେ ପାଳଙ୍ଗରେ ଗୋଟେ ସୁନ୍ଦର ପୁରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣ ବି ଘରେ ଏମିତି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପାଳଙ୍ଗରେ ପୁରୀ ତିଆରି କରିବା ପାଇଁ ଆମକୁ ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ରଖିବାର ଅଛି। ତାପରେ ଗୋଟେ କଡ଼େଇ ଗରମ କରିକି ସେଥିରେ ଆମେ ପାଣି ଦେବା। ତାପରେ ଗୋଟେ ଚାମଚ ଲୁଣ ଆଉ ଧୋଇକି ରଖିଥିବା ପାଳଙ୍ଗ ଶାଗକୁ ସେଥିରେ ଆମେ ଦେଇଦେବା। ତାପରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକି ଫ୍ଲେମ୍ରେ ବସେଇଦେବା। ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଅଫ୍ କରିକି ପାଳଙ୍ଗ ଶାଗକୁ ବାହାର କରିକି ଥଣ୍ଡା ପାଣିରେ ତାକୁ ଦେଇଦେବା। ଥଣ୍ଡା ପାଣିରେ ତାକୁ ଥଣ୍ଡା କରିସାରିବା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇକି ସେଥିରେ ଆମେ ପାଳଙ୍ଗ ଶାଗକୁ ଦେଇଦେବା। ଏବେ ତା'ର ଗୋଟେ ସ୍ମୁଥ୍ ବ୍ୟାଟର୍ଟେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ହେଇଯାଇଛି। ତ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ପାଳଙ୍ଗ ପୁରୀ ପାଇଁ ଆମେ ଚାଲନ୍ତୁ ତା'ର do ବନେଇବା। ସେଥିପାଇଁ ମୁଁ ଗୋଟେ କପ୍ ମଇଦା ନେଇଛି। ସେଇ କପ୍ରେ ମୁଁ 2 କପ୍ ଅଟା ନେଇଛି। ପ୍ରଥମେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିକି ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଗୋଟେ ବଡ଼ ଜାଗାକୁ ତାକୁ ଦେଇକି ତା'ର do କରିବା ପାଇଁ ବାହାର କରିଦେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଲୁଣ ଦେଇକି ତାକୁ ଟିକେ ମିଶାଇ ଦେବା। ତାପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍କୁ ଦେଇ ସାରିଲା ପରେ ତାକୁ ଏମିତି ହାତରେ ଟିକେ କ୍ରସ୍ କରିଦେବେ। ତାପରେ ଭଲ ଭାବରେ ମିଶାଇକି ସେଥିରେ ଆମେ ଯେଉଁ ପାଳଙ୍ଗର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଦେଇଦେବା। ସେଇ ପେଷ୍ଟ ବି ସେଇ କପ୍ରେ, ସେଇ ଗିନାରେ ମାପିଲେ ସେଇ ଗୋଟେ ଗିନା ହିଁ ପାଖାପାଖି ହେଇଥିଲା। ତାପରେ ଆମେ ଗୋଟେ ତା'ର ବେଶୀ ହାର୍ଡ଼ କି ସ୍ମୁଥ୍ do କରିବାନି, ମିଡ଼ିୟମରେ ହିଁ ବନେଇବା। ତ ତାକୁ ଆମେ ରଖିକି ପ୍ରାୟତଃ 25 ମିନିଟ୍ ଖଣ୍ଡେ ରଖି ସାରିଲା ପରେ ଆମେ ତାକୁ ବାହାର କରିକି ସେଥିରୁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିଦେବା। ଆପଣ ଯେଉଁ ହିସାବରେ ପୁରୀ ବନେଇବାକୁ ଚାହୁଁଛନ୍ତି, ଆପଣ ସେଇ ହିସାବରେ ତା'ର ଗୁଳା ତିଆରି କରିବେ। ତାପରେ ତାକୁ ଆପଣ ବେଲି ଦେବେ। ଆପଣ ଚାହିଁଲେ ତାକୁ ଗୋଟେ ଗୋଟେ ବେଲିକି ଛାଣି ପାରିବେ ବା ତାକୁ ବେଲିକି ରଖିଦେବେ, ତାପରେ ଛାଣିଦେବେ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ପୁରୀଟି ଆମର ଫୁଲି ଯାଇଛି। ଆଉ ଆପଣ ବି ଏ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ। ତ ଏମିତି ଆପଣ ଛୁଆମାନଙ୍କୁ ବନେଇକି ଦିଅନ୍ତୁ, ଛୁଆମାନଙ୍କର ବହୁତ ପସନ୍ଦ ହେବ। Thanks for watching.